ଟି-20 ବିଶ୍ୱକପ୍, ଆଜି ଭାରତ ବାଂଲାଦେଶ ମୁକାବିଲା। ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ଭାରତ ମ୍ୟାଚ୍କୁ ଜିତିବା ଜରୁରୀ। ଚଳିତ ଟି-20 ବିଶ୍ୱକପ୍ରେ ବୁଧବାର ଗ୍ରୁପ୍ 2ରେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଓ ବାଂଲାଦେଶ ପରସ୍ପର ଭେଟିବେ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ହରାଇବା ପରେ ଭାରତୀୟ ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ 5 ୱିକେଟରେ ପରାସ୍ତ ହୋଇଥିଲା। ତିନୋଟି ମ୍ୟାଚ୍ ଖେଳି ଦ୍ୱିତୀୟ ବିଜୟ ଓ ଏକ ପରାଜୟ ସହ 4 ପଏଣ୍ଟ ପାଇ ଭାରତ ଗ୍ରୁପ୍ 2ରେ ଦକ୍ଷିଣ ଆଫ୍ରିକା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟପଟେ ବାଂଲାଦେଶ ମଧ୍ୟ ସମାନ ସଂଖ୍ୟାର ମ୍ୟାଚ୍ ଖେଳି ଦ୍ୱିତୀୟ ବିଜୟ ଓ ଗୋଟିଏ ପରାଜୟ ସହ ସମାନ 4 ପଏଣ୍ଟ ପାଇଥିଲେ ମଧ୍ୟ ନେଟ୍ ରନ୍ ରେଟ୍ରେ ପଛରେ ରହିଛି, ତୃତୀୟ ସ୍ଥାନରେ ରହିଛି। ତେଣୁ ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ହେଲେ ଭାରତ ଏହି ମ୍ୟାଚ୍ ଜିତିବା ଜରୁରୀ ହୋଇପଡ଼ିଛି। ବିଶ୍ୱକପ୍ରେ ଆଡିଲେଡ୍ରେ କୌଣସି ମ୍ୟାଚ୍ ଖେଳାଯାଇନାହିଁ। ଏଠାରେ ପ୍ରଥମେ ବ୍ୟାଟିଂ କରିଥିବା ଦଳର ହାରାହାରି ରନ୍ ସଂଗ୍ରହ 170 ରହିଛି। ଭାରତ ପୂର୍ବରୁ ଏଠାରେ ଏକମାତ୍ର ଟି-20 ମ୍ୟାଚ୍ ଖେଳିଛି ଓ ଏଥିରେ ବିଜୟୀ ହୋଇଛି। 2016ରେ ଭାରତ ଏଠାରେ ଘରୋଇ ଅଷ୍ଟ୍ରେଲିଆକୁ 37 ରନ୍ରେ ପରାସ୍ତ କରିଥିଲା।